ବ୍ୟାଡମିଣ୍ଟନ ଖେଳ ପ୍ରତି ସଚେତନତା କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ବଚପନ ସ୍କୁଲଠାରେ ବ୍ୟାଡମିଣ୍ଟନ ଖେଳ ପ୍ରତି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର ରାଜ୍ୟ ଉପସଭାପତି ତଥା ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ପ୍ରଶ୍ନୋତ୍ତରୀ ଏବଂ ଖେଳ ସମ୍ବନ୍ଧୀୟ ଚିତ୍ରାଙ୍କନ ପ୍ରତିଯୋଗିତା ରଖାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୁଁ ହେଉଛି ରତ୍ନା ଆଚାରୀ ଆଉ ବଚପନ ଏପିଏସର ଇଂଲିଶ ଟିଚର। ହଁ ସାର୍, ଆକ୍ଚୁଆଲି ଆଗରୁ ଇନଫର୍ମେସନ୍ ମିଳିଥିଲା, ଗୋଟେ ଦିନ ଆଗରୁ ଇନଫର୍ମେସନ୍ ମିଳିଥିଲା, ପିଲାମାନେ ବହୁତ ଏକ୍ସାଇଟେଡ଼୍ ଥିଲେ ଏ କମ୍ପିଟିସନ୍ ପାଇଁ, ଆଉ ସେମାନେ ବହୁତ ଆଗ୍ରହର ସହିତ ପାର୍ଟିସିପେଟ୍ କରିଥିଲେ କମ୍ପିଟିସନ୍ରେ। ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ଆଉ ଆମେ ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ, ରାୟଗଡ଼ା ବ୍ୟାଡ଼ମିଣ୍ଟନ୍ ଟିମ୍କୁ ଧନ୍ୟବାଦ ଦେଉଛୁ ସେମାନେ ଆମ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ଆଉ ଏମିତି ଯଦି କମ୍ପିଟିସନ୍ ଆଗକୁ ରହିବ ସେମାନେ ସବୁଥିରେ ପାର୍ଟିସିପେଟ୍ କରିକି ଆହୁରି ଆଗକୁ ବଢ଼ିବେ। ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ସମସ୍ତ ସରକାରୀ ସ୍କୁଲ ଏବଂ କଲେଜଗୁଡ଼ିକରେ ଆୟୋଜନ କରାଯାଇ ବ୍ୟାଡମିଣ୍ଟନ ଭଳି ଖେଳକୁ ଉତ୍ସାହ ଏବଂ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ରାୟଗଡ଼ା ବ୍ୟାଡମିଣ୍ଟନ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ପଣ୍ଡା ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ମୋ ନାଁ ହେଉଛି ସୁରେଶ ଚନ୍ଦ୍ର ପଣ୍ଡା, ମୁଁ ରାୟଗଡ଼ା ବ୍ୟାଡମିଣ୍ଟନ ଆସୋସିଏସନର ସେକ୍ରେଟାରୀ ଅଛି, ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଷ୍ଟେଟ୍ର ଗାଇଡ଼ଲାଇନ୍ ଅନୁସାରେ ଆମେ ଏ ବର୍ଷ ଗୋଟେ ଚାରିମାସିଆ କ୍ୟାଲେଣ୍ଡର ତିଆରି କରୁଛୁ। ଚାରିମାସ ଭିତରେ ଆମେ ଡେଭଲପ୍ କେମିତି ବ୍ୟାଡମିଣ୍ଟନ ଡେଭଲପମେଣ୍ଟ କରିପାରିବୁ ତା'ର ଗୋଟେ କ୍ୟାଲେଣ୍ଡର ତିଆରି କରୁଛୁ। ଆମେ ଜାନୁଆରୀ ମାସରେ ରଖିଥିଲୁ ଆର୍ଟ କମ୍ପିଟିସନ୍ ଆଣ୍ଡ କୁଇଜ୍ କମ୍ପିଟିସନ୍ ପ୍ରତ୍ୟେକ ସ୍କୁଲରେ, ଫେବୃଆରୀ ମାସରେ ରଖିଛୁ ଗୋଟେ ଆୱାରନେସ୍ କ୍ୟାମ୍ପ ରାସ୍ତା ଉପରେ ସବୁ ପିଲା ଖେଳିବେ ବା ବଡ଼ ବୁଢ଼ା ଯାହା ଅଛନ୍ତି ସେମାନେ ଖେଳିବେ ଏବଂ ସେମାନେ ପ୍ରତିନିଧି ଦିଆହେବ। ଆଉ ତାପରେ ଆମେ ମାର୍ଚ୍ଚ ମାସରେ ରଖିଛୁ ଇଣ୍ଟର ସ୍କୁଲ ଚମ୍ପିଅନସିପ୍, ଏମିତି ଆମର ଚାରିମାସିଆ କ୍ୟାଲେଣ୍ଡର ଆମେ ତିଆରି କରୁଛୁ। ଆଉ ଆଜି ଆମେ ବଚପନ ସ୍କୁଲକୁ ଆସିଥିଲୁ କୁଇଜ୍ କମ୍ପିଟିସନ୍ ଏବଂ ଡ୍ରଇଂ କମ୍ପିଟିସନ୍ କରିବା ପାଇଁ, ଆଉ ସ୍କୁଲର ଟିଚର୍ସ ଆଉ ସେମାନେ ତାଙ୍କ ଡାଇରେକ୍ଟର ଚେୟାର ଯେଉଁ ପ୍ରକାର ସହଯୋଗ ଥିଲେ ଆମେ ଖୁସି ହେଇଯାଇଛୁ। ଆଉ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଆଉ ଆମର କମିଟିରେ ଆମେ ଗୋଟେ ଡେଭଲପମେଣ୍ଟ କମିଟି ତିଆରି କରୁଛୁ, ଡେଭଲପମେଣ୍ଟ କମିଟିରେ ଆମେ ଆମର ଭୈରବ ଜୈନ, ବିନୀତ ଅଗ୍ରୱାଲ, ମଣିକାଣ୍ଡା, ଆଶୁତୋଷ, ମୁଁ ଏମିତି ଆମେ ଗୋଟେ କମିଟି ତିଆରି କରୁଛୁ। ଆଉ ସେମାନେ ପ୍ରତ୍ୟେକ ସ୍କୁଲ ଯାଇକି ଏ ପ୍ରକାର କମ୍ପିଟିସନ୍ କରୁଛୁ ଆଉ ସେ ପିଲାମାନଙ୍କୁ ଆମେ କେମିତି ବ୍ୟାଡ଼ମିଣ୍ଟନରେ ସେମାନେ ଭଲ ଖେଳିପାରିବେ, ସେମାନଙ୍କର ଲୋକାୟତ ପ୍ରତିଭାକୁ ବାହାରକୁ ଆଣିକି ସେମାନଙ୍କୁ ଆମେ ନ୍ୟାସନାଲ୍ ଲେବୁଲ୍ ଷ୍ଟେଟ୍ ଲେବୁଲ୍ ଖେଳିବା ପାଇଁ ପ୍ରୟାସ କରିବୁ। ଆଉ ମୁଁ ସବୁ ପିଲାଙ୍କୁ ମଧ୍ୟ ଖାଲି ସ୍କୁଲ ପିଲା ନାହିଁ, ମୁଁ ସବୁ ସମସ୍ତ ପିଲାଙ୍କୁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲ୍ ହେଉ ପ୍ରାଇଭେଟ୍ ସ୍କୁଲ୍ ହେଉ, ସମସ୍ତେ ଆସି ଇଣ୍ଡୋର ଷ୍ଟାଡିୟମ୍ ଖେଳିବାକୁ ଆସନ୍ତୁ, ସେମାନେ ବ୍ୟାଡ଼ମିଣ୍ଟନ ବିଷୟରେ ଜାଣନ୍ତୁ ଏବଂ ବ୍ୟାଡ଼ମିଣ୍ଟନ କେମିତି ଆମେ ଆଗକୁ ନେଇପାରିବେ ତା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି। ମୁଁ ହେଉଛି ଅଶ୍ୱିନୀ ଦାସ, ଚେୟାରମ୍ୟାନ୍ ବଚପନ ଏବଂ ୟୁଏଚପିଏ ସ୍କୁଲର। ମୁଁ ପ୍ରଥମେ ରାୟଗଡ଼ା ବ୍ୟାଡ଼ମିଣ୍ଟନ ଆସୋସିଏସନକୁ ଧନ୍ୟବାଦ ଜଣାଉଛି, ସେ ଆମ ସ୍କୁଲର ପିଲାମାନଙ୍କୁ ଏଭଳି ଗୋଟେ ଚାନ୍ସ ଦେଇଥିବାରୁ ପିଲାମାନେ ନିଶ୍ଚୟ ମୋଟିଭେଟେଡ୍ ହେବେ ସବୁବେଳେ। ଚିତ୍ରାଙ୍କନ ଆଉ କୁଇଜ୍ ପ୍ରତିଯୋଗିତା ବହୁତ ଭଲ ତାଙ୍କର ଜ୍ଞାନ ବର୍ଦ୍ଧିତ କରିବା ପାଇଁ। ତାପରେ ପିଲାମାନେ ମଧ୍ୟ ବ୍ୟାଡ଼ମିଣ୍ଟନ ଆସୋସିଏସନ ଯେମିତି କହିଲେ ଆମ ପିଲାମାନଙ୍କୁ ସେମାନେ ଅପରଚୁନିଟି ଦେବେ ଇଣ୍ଡୋର ଷ୍ଟାଡିୟମ୍ରେ ଖେଳିବା ପାଇଁ, ସେଇଥିପାଇଁ ମଧ୍ୟ ମୁଁ ସେ ଆସୋସିଏସନକୁ ବହୁତ ଧନ୍ୟବାଦ ଜଣାଉଛି।